ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବୀର ମହାରାଜପୁର ମୁଖ୍ୟ ଛକଠାରେ ଥିବା ଦୈନିକ ବଜାରରେ କୁଡ଼ କୁଡ଼ ମଇଳା ପଡ଼ି ରହିଛି। ଏହି ଦୈନିକ ବଜାରର ଚମ୍ପାମାଳା ପଞ୍ଚାୟତ ଅଧୀନରେ ରହିଛି। ପଞ୍ଚାୟତ ପକ୍ଷରୁ ହାଟ ପାଇଁ ନିଲାମ ହେଉଛି, ନିଲାମରୁ ରାଜସ୍ୱ ଆଦାୟ କରୁଥିଲେ ବି ପଞ୍ଚାୟତ କର୍ତ୍ତୃପକ୍ଷ ଏହି ବଜାରର ସଫେଇ କାର୍ଯ୍ୟକୁ ଗୁରୁତ୍ୱ ଦେଇନାହିଁ, ଫଳରେ ମଇଳା ଜମି ରହିଛି। ଏ ବିଷୟରେ ଚମ୍ପାମାଳା ସରପଞ୍ଚ ରେବତୀ ରାଉତଙ୍କୁ ପଚାରିବାରୁ ଏବେ ସଫେଇ କାର୍ଯ୍ୟକ୍ରମ ଚାଲୁଛି। ପାଞ୍ଚ ଦିନ ଭିତରେ ଦୈନିକ ବଜାରର ସହ ସମସ୍ତ ଅଳିଆ ଆବର୍ଜନା ସଫା ହୋଇଯିବ ବୋଲି କହିଥିଲେ। ଡଷ୍ଟବିନ୍ ବ୍ୟବହାର ପାଇଁ ଦୋକାନୀକୁ ନିବେଦନ କରାଯିବ ବୋଲି ସେ କହିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।